ଅଣ୍ଡରାଇ ପଞ୍ଚାୟତର ଡିଗି ଗ୍ରାମର ଏହି ପୁରୁଷୋତ୍ତମ କ୍ଷେତ୍ର। ଏହି କ୍ଷେତ୍ରରେ ବିରାଜମାନ କରିଛନ୍ତି ଚତୁର୍ଥ ମୂର୍ତ୍ତି। ଏହି କ୍ଷେତ୍ରକୁ ନିର୍ମାଣ କରିଛନ୍ତି ଶୁଭେନ୍ଦୁ ସାମଲ। ସେ ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖିବା ପାଇଁ ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ କରିଛନ୍ତି। ମନ୍ଦିର ନିର୍ମାଣ କରିବା ପରେ ପୁରୀରୁ ତିନି ଜଣ ବ୍ରାହ୍ମଣଙ୍କୁ ଆଣି ମନ୍ଦିରରେ ପୁରୀ ରୀତିନୀତି ଅନୁଯାୟୀ ଏଠି ପୂଜାର୍ଚ୍ଚନା କରୁଛନ୍ତି। ପ୍ରତ୍ୟେକ ଦିନ ଏଠାରେ ସନ୍ଧ୍ୟାବେଳେ ବେଶ୍ ଭିଡ଼ ଦେଖିବାକୁ ମିଳେ। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ଭକ୍ତମାନଙ୍କର ଏଠାରେ ଭିଡ଼ ଜମେ। ଏଠାରେ କିଛି ଦିନ ତଳେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା କରାଯାଇଛି। ପରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 108 ସୁବାସିତ ଜଳରେ ସ୍ନାନ କରାଯିବା ପରେ ମହାପ୍ରଭୁ ଅଣସର ଘରେ ଜ୍ୱରରେ ପୀଡ଼ିତ ହୋଇଥିଲେ। ମହାପ୍ରଭୁଙ୍କର ଅଣସର ଘରେ ଗୁପ୍ତ ସେବା ପରେ ମହାପ୍ରଭୁ ସୁସ୍ଥ ହୋଇଥିଲେ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଯେପରି ମହା ଶ୍ରୀମନ୍ଦିର ବଡ଼ ଦେଉଳରେ ନୀତିନୀତି କରାଯାଉଛି, ମହାପ୍ରଭୁଙ୍କ ପାଖରେ ସେପରି କରାଯାଇଅଛି ନୀତିକାନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହୋଇପାରିବାର ନଥିଲା, କିନ୍ତୁ ଏହି ବର୍ଷ ପ୍ରତିଷ୍ଠା ହୋଇଗଲା। ସେହିପରି ମହାପ୍ରଭୁଙ୍କ ଇଚ୍ଛା ଆଜ୍ଞା, ଯେଉଁଠି ମହାପ୍ରଭୁ ବସିବାକୁ ଚାହିଁବେ ତାଙ୍କୁ କେହି ରୋକିପାରିବେ ନାହିଁ। ରଥ ପାଇଁ ଦେଉଳର ଅଛନ୍ତି ଯେଉଁ ଭାଇ ଆମର ଶୁଭେନ୍ଦୁ ସାମଲ, ସେ ସବୁ ବ୍ୟବସ୍ଥା କରୁଛନ୍ତି, ସୁଚାରୁ ରୂପେ ତୁଲାଉଛନ୍ତି। 1 ତାରିଖରେ ଆଜ୍ଞା ଶ୍ରୀ ଗୁଣ୍ଡିଚା ଯାତ୍ରା, ଅନ୍ୟାନ୍ୟ ବ୍ୟବସ୍ଥା, ସନ୍ଧ୍ୟା ଦର୍ଶନ ବି ରହିଛି ମହାପ୍ରଭୁଙ୍କ ପାଖରେ। ନିପୁଟ ଗାଁ ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ ପଛରେ ଏହି ଭାବନା ଅଛି ଯେ କି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉ, ଜଗନ୍ନାଥ ସଂସ୍କୃତିକୁ ନେଇକି ଗୋଟେ ନୂଆ ଦୁନିଆ, ଗୋଟେ ସୁନ୍ଦର ଦୁନିଆ ବନୁ, ସମସ୍ତ ମୁହଁରୁ ଜୟ ଜଗନ୍ନାଥ ବାହାରୁ, ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଗଲା ଫେବୃଆରୀ ମାସରେ ମହାପ୍ରଭୁଙ୍କର ଏହି ଭବ୍ୟ ମନ୍ଦିରଟି ପ୍ରତିଷ୍ଠା ହୋଇଛି। ମାତ୍ର 5 ମାସ ମଧ୍ୟରେ ଯାହା ହଉ, ମହାପ୍ରଭୁଙ୍କର ଅହେତୁକ, ଏଇ ଅଞ୍ଚଳବାସୀଙ୍କର ମହାପ୍ରଭୁ ପ୍ରତି ଅହେତୁକ କୃପା ଆଉ ଶ୍ରଦ୍ଧା, ଯାହାଫଳରେ କି ପ୍ରତିଦିନ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। 1 ଜୁଲାଇ 2022 ରଥଯାତ୍ରା ପଡ଼ୁଛି, ତେଣୁ ଆମେ ଏଥିପାଇଁ ରଥଖଳା ପ୍ରସ୍ତୁତି ବହୁତ ଜୋରସୋରରେ ଚାଲିଛି। ଆମର ମହାରାଣା କାରିଗରମାନେ ବହୁତ ଖୁସି ଆନନ୍ଦ ସହକାରେ ରଥଖଳାରେ ରଥଚକ ଏବଂ ରଥର ବିଭିନ୍ନ ପ୍ରକାର ଯେଉଁ ଆମର ଆନୁଷଙ୍ଗିକ ଯେଉଁ ଅଛି ରଥରେ ଯେଉଁ ଲାଗେ ଜିନିଷ ସେଥିରେ ତିଆରିରେ ଲାଗିଛନ୍ତି। ଏବଂ ମହାପ୍ରଭୁ 1 ତାରିଖରେ ନିଶ୍ଚିତ ରଥରେ ନିଜ ମାଉସୀ ମା ଘରକୁ ଯିବେ, ଏହା ହିଁ ଆମର ସ୍ୱପ୍ନ ଏବଂ ବହୁତ ଶୀଘ୍ର ଏହା ସାକାର ହେବାକୁ ଯାଉଛି। ଚଳିତ ବର୍ଷ ରଥଯାତ୍ରାକୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି ପୁରୁଷୋତ୍ତମ କ୍ଷେତ୍ର। ଚଳିତ ବର୍ଷ ପ୍ରଥମ ବର୍ଷରେ ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିଜୟମାନ କରି ମାଉସୀ ମା ଘରକୁ ଯିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଜୋରଦାର ରଥ ନିର୍ମାଣ କାର୍ଯ୍ୟ କରାଯାଉଛି। ଖୁବ୍ ଶୀଘ୍ର ରଥ ନିର୍ମାଣ ସରିବା ଲକ୍ଷ୍ୟରେ ମହାରଣା କାରିଗରୀମାନେ ପ୍ରସ୍ତୁତି କରୁଛନ୍ତି। ଅନ୍ୟପଟେ ଏହି ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ମନ୍ଦିର ସହ ବିଢ଼ାରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଅନ୍ୟ ପାର୍ଶ୍ୱରେ ମା ବିମଳାଙ୍କ ମନ୍ଦିର ନିର୍ମାଣ କରାଯାଉଛି। ରଥଯାତ୍ରାରେ ଲକ୍ଷାଧିକ ଭକ୍ତ ସମାଗମକୁ ଲକ୍ଷ୍ୟ ରଖି ମନ୍ଦିର କମିଟି ପକ୍ଷରୁ ସମସ୍ତ ପ୍ରକାର ଆୟୋଜନ କରାଯାଉଛି। ଆଉ ଦିନକ ପରେ ରଥଯାତ୍ରା ଥିବାରୁ ଏହି ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। କିନ୍ତୁ ଆଜି ଆମେ 4-5 ଜଣ ଆସିଲୁ ଠାକୁରଙ୍କର ଏତେ ବହୁତ ବଡ଼ କରୁଣା ଆମ ପ୍ରତି ଆଜି ଭଳି ଦିନରେ। ଏଠିକାର ବହୁତ ଭଲ ଲାଗେ ଅନୁଭୂତି, ବହୁତ ଥର ବି ମୁଁ ଆସିଛି, ଆଉ ପ୍ରତିଷ୍ଠା ଦିବସରେ ବି ଆସିଥିଲି, ବହୁତ ଲୋକବାକ ଶ୍ରଦ୍ଧାଳୁ ଆସନ୍ତି, ବହୁତ ଖୁସି ଲାଗେ ଆସିକି ଦେଖିକି। ବହୁତ ଖୁସି ଲାଗୁଛି, 2 ବର୍ଷ ଧରିକି ଆମେ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ମାତାଙ୍କୁ ଦେଖିପାରୁନଥିଲୁ, ଏବେ ଦେଖିବାର ସୁଯୋଗ ପାଇ ବହୁତ ଖୁସି ଅଛୁ। ଆଉ ଆମର ଏଇ ଯେଉଁ ପାଖରେ ମନ୍ଦିର ହୋଇଛି, ଆମକୁ ଭାରି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ପରିବେଶ, ସବୁକିଛି ବହୁତ ଭଲ ଠିକ୍ଠାକ୍ ଲାଗୁଛି, ଭୋଗ ବି ମିଳୁଛି, ଟଙ୍କଦୁରାଣି ମିଳୁଛି, ବହୁତ ଭଲ ଲାଗୁଛି। ଯାହା ଅଭିଳାଷ ଥିଲା ଠାକୁରଙ୍କ ପାଖରେ ଜଣେଇ ଗଲୁ, ଆଉ ଠାକୁର ତ ଜାଣିଛନ୍ତି ଯାହା କରିବା କଥା ସିଏ ତାନେ କରିବା, ଆମର ଅଭିଳାଷଟା ଜଣେଇବା କଥା ଜଣେଇବୁ, ସେଇ ଯାହା ଠାକୁରଙ୍କ ଇଚ୍ଛା। କିନ୍ତୁ ଖୁସି ଲାଗୁଛି ଠାକୁରଙ୍କ ପାଖରେ ଆସିକି ଆମେ ବୁଲିଗଲୁ, ଖୁସି ଲାଗୁଛି। ନୂଆକରି ଡିଗି ଅଞ୍ଚଳରେ ନିର୍ମାଣ ହୋଇଥିବା ପୁରୁଷୋତ୍ତମ କ୍ଷେତ୍ରକୁ ଭକ୍ତମାନଙ୍କ ସୁଅ ଛୁଟୁଛି ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ।
ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।